8 जून 2026 ଏହି ଖାସ୍ ଜ୍ୟୋତିଷ ବିଶ୍ଳେଷଣକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ସିଧାସଳଖ ଆଜିର ଗ୍ରହ ସ୍ଥିତି ଉପରେ ନଜର ପକାଇବା। ଆଜିର ସବୁଠୁ ବଡ଼ କଥା ହେଉଛି ଚନ୍ଦ୍ରଦେବ ଦିନରାତି ତମାମ କୁମ୍ଭ ରାଶିରେ ରହି ଆମମାନଙ୍କର ମାନସିକ ସ୍ଥିତିକୁ ପ୍ରଭାବିତ କରିବେ। ମଳ ଜ୍ୟେଷ୍ଠ ମାସର ଆଜି ପବିତ୍ର ଅଷ୍ଟମୀ ତିଥି। ଏହା ସହ ଶତଭିସାରୁ ପୂର୍ବ ଭାଦ୍ରପଦ ନକ୍ଷତ୍ରର ଚମତ୍କାର ସମାହାର ରହିଛି। ଦିନର ସମୟଚକ୍ର କିପରି ଚାଲିବା ଜାଣନ୍ତି? ସକାଳୁ ସନ୍ଧ୍ୟା ଯାଏଁ ମିଥୁନରୁ ବିଛା ଲଗ୍ନ ଦେଇ ସମୟ ଅତିବାହିତ ହେବ। ଆଉ ରାତିର ଯାତ୍ରା ଠିକ୍ ସନ୍ଧ୍ୟା 6:57ରେ ଧନୁ ଲଗ୍ନର ଆରମ୍ଭ ହୋଇ ଶେଷରେ ବୃଷ ଲଗ୍ନରେ ବିଶ୍ରାମ ନେବ। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଆଜି ପ୍ରବଳ ଉତ୍ସାହ ରହିବ। ଆର୍ଥିକ ସ୍ଥିରତା ସହ ନିଜ ପରିବାରକୁ ଟିକେ ସମୟ ଦିଅନ୍ତୁ। ବୃଷ ରାଶି ପାଇଁ ଆଜି ଟିକେ ଆର୍ଥିକ ଉତ୍ଥାନ ପତନ ରହିଛି। ଆକସ୍ମିକ ଖର୍ଚ୍ଚ ବଢ଼ିପାରେ, ତେଣୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ମିଥୁନ ରାଶି ଲୋକଙ୍କ ପାଇଁ ଖୁସି ଖବର। ଶୁକ୍ରଙ୍କ କୃପାରୁ ନୂଆ ରୋଜଗାର ମିଳିବ ଆଉ କଥାରେ ମିଠାସ ରହିବ। କର୍କଟ ରାଶିରେ ଆଜି ଶୁକ୍ର ସୂର୍ଯ୍ୟଙ୍କର ବଢ଼ିଆ ସଂଯୋଗ। ଚାକିରିରେ ପଦୋନ୍ନତି ଆଉ କଳାକ୍ଷେତ୍ରରେ ଶାନଦାର ସଫଳତା ମିଳିବାର ଅଛି। ସିଂହ ରାଶି ପାଇଁ ଆର୍ଥିକ ସମସ୍ୟା ଦୂର ହେବ। ପୁରୁଣା ନିବେଶରୁ ଲାଭ ସହ ଆଜି ଆପଣଙ୍କର ଆତ୍ମବିଶ୍ୱାସ ପୁରା ହାଇ ରହିବ। କନ୍ୟା ରାଶିର ଲୋକମାନେ ପ୍ରସ୍ତୁତ ରୁହନ୍ତୁ। ଦୂରଯାତ୍ରା, ନୂଆ ବ୍ୟବସାୟ ଏବଂ ଆଇନଗତ ମାମଲାରେ ଆଜି ନିଶ୍ଚିତ ବିଜୟ ମିଳିବା। ତୁଳା ରାଶି। ଆଜି ନିଜ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ବୃଶ୍ଚିକ ରାଶି ପାଇଁ ଆଜି ପରିବାରରେ ଖୁସିର ଲହରୀ ଖେଳିଯିବ। ପାର୍ଟନରସିପ୍ ବ୍ୟବସାୟ କରୁଥିଲେ ବଡ଼ ସଫଳତା ପକ୍କା। ଧନୁରାଶି ପାଇଁ ବିଜୟର ଦିନ। ବସ୍ଙ୍କଠାରୁ ପ୍ରଶଂସା ମିଳିବ ଆଉ ବହୁଦିନର ପୁରୁଣା କରଜରୁ ମଧ୍ୟ ମୁକ୍ତି ମିଳିବ। ମକର ରାଶି ପାଇଁ ବଢ଼ିଆ ଦିନଟିଏ। ପିଲାଙ୍କ ସଫଳତାରେ ମନ ଖୁସି ରହିବ ଆଉ ପ୍ରେମ ଜୀବନ ବେଶ୍ ରୋମାଞ୍ଚକର ହେବ। କୁମ୍ଭ ରାଶିର ଲୋକେ ନୂଆ ଜିନିଷ କିଣିବେ, କିନ୍ତୁ ସନ୍ଧ୍ୟାକୁ ଟିକେ ଥକା ଲାଗିବ ଆଉ ମାଙ୍କୁ ସ୍ୱାସ୍ଥ୍ୟ ପ୍ରତି ନଜର ରଖିବେ। ଶେଷରେ ମୀନ ରାଶି। ଆଜି ଆପଣଙ୍କ ସମ୍ମାନ ବଢ଼ିବ। ଛୋଟ ଯାତ୍ରାରୁ ଲାଭ ଆଉ ବ୍ୟବସାୟରେ ଜବରଦସ୍ତ ଫାଇଦା ଦେଖିବାକୁ ମିଳିବ। ଗୋଟିଏ ଜରୁରୀ କଥା ମନେ ରଖନ୍ତୁ, ଆଜି କେବଳ ମିଥୁନ ରାଶି ପାଇଁ ଘାତଚନ୍ଦ୍ର ଅଛି, ତେଣୁ ସେମାନେ ଟିକେ ସାବଧାନ ରହିବେ। ତାହେଲେ ଭାବନ୍ତୁ ମଳ ଜ୍ୟେଷ୍ଠ ମାସର ଏହି ଗ୍ରହ ସ୍ଥିତି ଆପଣଙ୍କର ଆଜିର ଦିନଟିକୁ କିପରି ପ୍ରଭାବିତ କରିବ। ଆଜି ପାଇଁ ଏତିକି। ନମସ୍କାର।